ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଲା। ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଏହି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଲାଭାର୍ଥୀଙ୍କୁ ଅନେକ ପ୍ରକାରର ସୁବିଧାମାନ ଦିଆଯାଉଛି। ଏହି ଯୋଜନାରେ ସର୍ବପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ପରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ଯାହା ସମ୍ପୂର୍ଣ୍ଣ ମାଗଣାରେ। ଏହି ଟ୍ରେନିଂରେ ଆପଣମାନଙ୍କୁ ପ୍ରତିଦିନ 500 ଟଙ୍କା ଲେଖାଏଁ ମିଳିବ, ଅର୍ଥାତ୍ ଆପଣଙ୍କୁ ମାସିକ 15,000 ଟଙ୍କା ପାଇବେ। ଏହା ସହିତ ସରକାରଙ୍କ ତରଫରୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଏହି ଟ୍ରେନିଂ ସରିବା ପରେ ଯଦି ଆପଣ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିବେ, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିବ। ଏହି ଲୋନ୍କୁ ଯଦି ଆପଣ ଠିକ୍ ସମୟରେ ସୁଝିବେ, ତାହେଲେ ପୁଣି ସେକେଣ୍ଡ ଥର ଆପଣମାନଙ୍କୁ 2 ଲକ୍ଷ ଟଙ୍କାର ଲୋନ୍ ମିଳିବ। ଏହା କେଉଁମାନଙ୍କୁ ମିଳିବ ନା ଏହି ଯୋଜନାର ଲାଭ ସେଇମାନଙ୍କୁ ମିଳିବ ଯେଉଁମାନଙ୍କର କାମ ପାରମ୍ପରିକ କୌଶଳ ଏବଂ କଠିନ ପରିଶ୍ରମ ସହ ଜଡ଼ିତ। ଏଥିରେ ରାଜମିସ୍ତ୍ରୀ, ଧୋବା, ଦରଜି, ବୁଣାକାର, କୁମ୍ଭାର, ପଥର ଖୋଦନକାରୀ, ମାଛ ଧରାଳି, ପଥର ଭାଙ୍ଗିବା ଲୋକ, ଝାଡ଼ୁ ତିଆରି କରୁଥିବା ଲୋକ ଏହିମାନେ ଲାଭ ନେଇପାରିବେ। ଯେଉଁମାନେ ଛୋଟ ଛୋଟ ପାରମ୍ପରିକ କାମ କରୁଛନ୍ତି ସେମାନଙ୍କୁ ଏହି ସୁବିଧାର ଲାଭ ଯୋଗାଇ ଦିଆଯାଉଛି। ଆପଣ ବି ସିଧାସଳଖ ଏହି ଯୋଜନାର ଲାଭ ନେଇପାରିବେ। ସରକାରଙ୍କର ଏହି ଯୋଜନା ମାଧ୍ୟମରେ ଦେଶର ଗରିବ ଏବଂ ଅଭାବୀ ଲୋକଙ୍କୁ ସାହାଯ୍ୟ କରାଯାଉଛି। ଏହି ଯୋଜନାଟି 2023 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ଆରମ୍ଭ କରାଯାଇଥିଲା। ଏହାର ନାମ ହେଉଛି ପିଏମ୍ ବିଶ୍ୱକର୍ମା ଯୋଜନା। ଏହି ଯୋଜନାରେ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଲାଭ ଉଠାଉଛନ୍ତି, ଯାହାକି ଏହି ଯୋଜନାରେ ସାମିଲ ହେଲେ ଆପଣମାନଙ୍କୁ ମାସିକ 15,000 ଟଙ୍କା ମିଳିବ। ତେବେ ଯଦି ଆପଣମାନେ ଏହି ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ସର୍ବପ୍ରଥମେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ ପରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ଯାହା ସମ୍ପୂର୍ଣ୍ଣ ମାଗଣାରେ। ଏହି ଟ୍ରେନିଂରେ ଆପଣମାନଙ୍କୁ ପ୍ରତିଦିନ 500 ଟଙ୍କା ଲେଖା ହିସାବରେ ମାସିକ 15,000 ଟଙ୍କା ଲେଖା ମିଳିବ। ଏହା ସହିତ ସରକାରଙ୍କ ତରଫରୁ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଏହି ଟ୍ରେନିଂ ସରିବା ପରେ ବ୍ୟବସାୟ କରିବା ପାଇଁ ଯଦି ଆପଣମାନେ ଚାହୁଁଥିବେ, ତେବେ ଆପଣମାନଙ୍କୁ 1 ଲକ୍ଷ ଟଙ୍କାର ଲୋନ୍ ମିଳିବ। ଏହି ଲୋନ୍କୁ ଯଦି ଆପଣ ଠିକ୍ ସମୟରେ ସୁଝିବେ, ତେବେ ଆପଣମାନଙ୍କୁ ସେକେଣ୍ଡ ଥର ପୁଣି ଆପଣଙ୍କୁ 2 ଲକ୍ଷ ଟଙ୍କା ଲୋନ୍ ମିଳିବ। ଏହି ଯୋଜନାରେ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଲାଭ ଉଠାଉଛନ୍ତି। ଏହି ଯୋଜନାରେ ସାମିଲ ହେଲେ ଆପଣମାନଙ୍କୁ ମାସିକ 15,000 ଟଙ୍କା ମିଳିବ। ଆପଣମାନେ ଏହି ଯୋଜନାର ଲାଭ ଉଠାଇଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।